ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘର ଢିଅ ପଟା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ବାସ୍ତେପୁରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭୂମିହୀନଙ୍କୁ ଘର ଢିଅ ପଟା ଯୋଗାଇ ଦେବା ପରିବର୍ତ୍ତେ ଅସହାୟ ପରିବାର ଅସ୍ଥାୟୀ ଭାବେ ନିର୍ମାଣ କରିଥିବା ବାସଗୃହକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ମାନ୍ୟବର ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ହଟହଟା ହେବା ପ୍ରଶାସନର ପାତର ଅନ୍ତର ଓ ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଛି। ବାସଦେବପୁର ତହସିଲ ଅଧୀନ ନରହରିପୁର ପଞ୍ଚାୟତ ମଖଲପୁର ଗ୍ରାମର ରାମଚନ୍ଦ୍ର ଜେନା ସରକାରୀ ଜମିରେ ଅସ୍ଥାୟୀ ଘର କରି ଆଜକୁ 25-30 ବର୍ଷ ହେବ ନିଜର ପରିବାର ନେଇ ରହିଆସୁଛନ୍ତି। ଏଥିସହିତ ଭୂମିହୀନ ଭାବରେ ଘରଟିଏ ଯୋଗାଇ ଦେବା ପାଇଁ ତହସିଲ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ ଆଜି ଯାଏଁ ପ୍ରଶାସନ ପକ୍ଷରୁ ଘରଟିଏ ଯୋଗାଇ ଦିଆଯାଇ ନଥିବା ବେଳେ ସରକାରୀ ଜମିରେ ନିର୍ମିତ ଅସ୍ଥାୟୀ ଘରକୁ ନ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ସମେତ ବାସଦେବପୁର ତହସିଲ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଅତିରିକ୍ତ ତହସିଲଦାର ଅବମାନନା କରିବା ସହ ବୁଲଡୋଜର ଓ ପୋଲିସ ପ୍ରଶାସନକୁ ନେଇ ଉଚ୍ଛେଦ ପାଇଁ ମଖଲପୁର ପହଞ୍ଚିଥିଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ବାସଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।